ଗତ କିଛିଦିନ ହେବ ଗ୍ରୀଷ୍ମତାପର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଅସହ୍ୟ ହେଉଛି ଗରମର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ଏପରି ପରିସ୍ଥିତିରେ ଜନବସତିକୁ ଲାଗି ରହିଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଯାଉଥିବାରୁ ତାରି ପ୍ରଭାବରେ ଗ୍ରୀଷ୍ମତାପକୁ ବୃଦ୍ଧି କରୁଛି। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ପଞ୍ଚାୟତରେ ଥିବା ପାହାଡ଼ରେ ଲାଗିଛି ନିଆଁ। ପାହାଡ଼ରେ ବହୁ ମୂଲ୍ୟବାନ ଗଛ, ଶାଳ, ପିଆଶାଳ, ଶାଗୁଆନ ସହିତ ଅନେକ ଔଷଧୀୟ ବୃକ୍ଷ ରହିଛି, କିନ୍ତୁ ଅଙ୍ଗାର ମାଫିଆମାନେ ସକ୍ରିୟ ହୋଇ ପାହାଡ଼ରେ ନିଆଁ ଲଗାଇ ଦେଇଛନ୍ତି, ଯାହାଦ୍ୱାରା କି ଏକର ଏକର ଜଙ୍ଗଲରେ ଥିବା ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଗଛ ପୋଡ଼ି ନଷ୍ଟ ହୋଇଗଲା ପରେ ସେଥିରୁ ଅଙ୍ଗାର ସଂଗ୍ରହ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ମାଫିଆମାନେ। ନିଆଁର ପ୍ରଭାବରେ ସମଗ୍ର ଜଙ୍ଗଲ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ରାତିରେ ଲାଗିଥିବା ନିଆଁରେ ଜଙ୍ଗଲ ସତେ ଯେମିତି ଆଲୋକମାଳାରେ ସଜ୍ଜିତ ହୋଇଥିବାର ଭ୍ରମ ସୃଷ୍ଟି କରୁଛି। ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ୁଛି। ଏହି ଜଙ୍ଗଲ ପୋଡ଼ି ଦ୍ୱାରା ବହୁ ମୂଲ୍ୟବାନ ଗଛର ମଞ୍ଜି ସବୁ ପୋଡ଼ିଯାଉଥିବାରୁ ଆଗାମୀ ଭବିଷ୍ୟତରେ ଜଙ୍ଗଲ ସୃଷ୍ଟି ଦିଗରେ ପ୍ରତିବନ୍ଧକ ହେବାର ଆଶଙ୍କା କରାଯାଉଛି। ପତ୍ରକୁ ପତ୍ର ଲାଗି ନିଆଁ ବ୍ୟାପି ଯାଉଛି। ବନ ବିଭାଗ ଏଥିପ୍ରତି ନଜର ରଖିଛି କି ନାହିଁ ତାହା ସନ୍ଦେହରେ, କିନ୍ତୁ ଅଧିକାରୀ କହିଛନ୍ତି ଆମେ ଏଥିପ୍ରତି ଯତ୍ନବାନ ରହିଛୁ। ସେ ଯାହା ହେଉ ନା କାହିଁକି ପରିବେଶ ଯେ ଏବେ ବିକଳ ହୋଇ ରୋଦନ କରୁଛି ତାହା ଏଠାରୁ ଅନୁମେୟ। କେମିତି ନିଆଁ ଲିଭିବ ଓ ଅଙ୍ଗାର ମାଫିଆଙ୍କ ରାଜ ବନାଞ୍ଚଳରେ କିପରି ବନ୍ଦ ହେବ ସେଥିପ୍ରତି ବନ ବିଭାଗ ଯତ୍ନବାନ ହେବା ନିହାତି ଆବଶ୍ୟକ ରହିଛି। ଗଜପତି ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।